ବର୍ଷାକୁ ନାହିଟର ମୁଣ୍ଡ ଉପରେ ପକ୍କାଘର ରାଜ୍ୟ ସରକାରଙ୍କ ସ୍ଲୋଗାନ ଆଜି ପାଣିରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ତୁମୁଡ଼ିବନ୍ଧ ପଞ୍ଚାୟତର ନୂଆମୁଣ୍ଡା ଗାଁର ସୁକୁମାରୀ ପରିଚା ସ୍ୱାମୀ ବଳିଷ୍ଠ ପରିଚା ଆଜି ପରଲୋକରେ ଭାଗ୍ୟର ବି ବଡ଼ ବିଡ଼ମ୍ବନା ଦୁଇ ପୁଅ ଓ ଜଣେ ଝିଅକୁ ବି ଛଡ଼ାଇ ନେଲେ ଏକମାତ୍ର ନାତୁଣୀ ଝିଅ ଏବେ ସାହା ଭରସା ଏହି ଅସହାୟ ବୁଢ଼ୀ ମା ଆଜି ବୟସର ଅପରାହ୍ନରେ ଥରେ ନୁହେଁ କି ଦୁଇଥର ନୁହେଁ ତୁମୁଡ଼ିବନ୍ଧ ବ୍ଲକକୁ ଯାଇ ବାରମ୍ବାର ଅଭିଯୋଗ ବି କରିଛନ୍ତି ହେଲେ ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଏହାକୁ ଦୃଷ୍ଟି ଆଢୁଆଳରେ ରଖିଛି ମତେ ତ ଦୟା କିଛି କଲ ନା ଆଜ୍ଞା ଗଛ ଚଢ଼େଇ ଦେଇକି ମୂଳ କେତେ ଦଉଛ ଆଉ ମୁଇଁ କେଉଁ ପ୍ରକାରେ ମୁଇଁ ବଞ୍ଚିବି ମୋର କିଏ ନାହିଁ ଘର ଟିକେ କରିଦେବୁ ବୋଇଲେ ତ ଘର ଟିକେ ହେଲେ କରିଦେଲ ନାହିଁ ଟିଣ ଟିକେ ଦେବୁ ବୋଇଲେ ଏଇ ବର୍ଷ ଘର ଆସିବ ନାହିଁ ଟିଣ ଟୁଣା ଡାବି ଦେବୁ ବୋଲି କହିଲ ଆଜ୍ଞା ଆଉ ଏଇ ପର୍ଦ୍ଦ ମୁଁ କହିଲ ନାହିଁ ମୋତେ କିଛି କରିଲ ନାହିଁ କରିଦେଲ ନାହିଁ ମରିବି ନା ସରିବି ବୁଢ଼ୀ ମା ଗୋଟେ ଅଛନ୍ତି ତିନିଟା ପୁଅ ଝିଅ ତାର ସବୁ ମୃତ୍ୟୁ ହେଇଗଲେ ମା ବୁଢ଼ୀଟା ଝିଅ ଗୋଟେ ଧରି ଚଳୁଛି କିନ୍ତୁ ତାର ଚଳିବାର ବହୁତ ଅସୁବିଧା ହେଉଛି ତାକୁ ସରକାର କିଛି ସାହାଯ୍ୟ କିଛି ଦେଇପାରିବେ ବୁଢ଼ୀ ମା ଉପକୃତ ହୋଇପାରିବେ ଆଉ ତାର ଉପାୟ କିଛି ନାହିଁ ଗୋଟେ ଝିଅକୁ ବି ସାହସ ଦେଇପାରୁନାହିଁ କୁଆଡ଼େ ନେଇପାରୁନାହିଁ ପାଠ ବି ପଢ଼େଇ ପାରୁନି ତାହେଲେ ସରକାରୀ ସାହାଯ୍ୟ ହେଲେ ଉପକୃତ ହୋଇପାରିବ ପିଲାମାନଙ୍କୁ ଧରିକି ସିଏ ରହୁଛି ତାକୁ ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା ତାର କିଏ ନାହିଁ ସା ଭରସା କଲେ ଆଣିଲେ ଖାଉଛି ନହେଲେ ଭୋକରେ ବି ରହୁଛି ଏଭଳିଆ ଅବସ୍ଥାରେ ସିଏ ରହୁଛି ଆରଥର କହିକିରି ଜରି ଖଣ୍ଡେ ବି ଦେଇନାହାନ୍ତି କିଏ ସାହିର ଲୋକର ଜଣେ ଜରି ମାଗିକି ଢାପିକିରି ଅଛି କାନ୍ଥ ଆରଥର ଭାଙ୍ଗିଥିଲା ବର୍ଷ ପୁରୀ ଗଲାଣି କିଏ ଜାଣିବାକୁ ନାହିଁ ଦେଖିବାକୁ ବି ନାହିଁ ତୁମୁଡ଼ିବନ୍ଧ ବ୍ଲକ ସଦର ମହକୁମା ଓ ତୁମୁଡ଼ିବନ୍ଧ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 2 କିଲୋମିଟର ଦୂର 68 ନମ୍ବର ପାର୍ଶ୍ୱରେ ନୂଆମୁଣ୍ଡା ଗାଁ ବ୍ଲକ କାର୍ଯ୍ୟାଳୟର ଆଜି ପର୍ଯ୍ୟନ୍ତ ପାଦ ପଡ଼ିନାହିଁ ନୂଆମୁଣ୍ଡା ସାହିର ସୁକୁମାରୀ ପରିଛାଙ୍କ ପାଖରେ ସକାଳ ହେଉ ହେଉ ପେଟ ପାଇଁ ଚିନ୍ତା ନାତୁଣୀ କିପରି ଦୁଇଓଳା ଦାନା ଦେବ ବୟସ 70 ଡେଇଁଲାଣି ତଥାପି ଜୀବନ ଯୁଦ୍ଧରେ ହାରିନାହାନ୍ତି ସୁକୁମାରୀ 9 ବର୍ଷୀୟ ନାତୁଣୀ ସ୍ନେହା ପରିଚା ଆଜି ତୃତୀୟ ଶ୍ରେଣୀର ଛାତ୍ରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜ ପେଟରେ ଦାନା ପାଇଁ ନିଜେ ହିଁ କାମ କରୁଛନ୍ତି ଦୁଇଖଣ୍ଡ ବାଉଁଶ ଆଇ ଓ ନାତୁଣୀଙ୍କ ପାଇଁ ସାହା ଭରସା ତାର କିଛି ବି ସାହତା ନାହିଁ ମାନେ ଦେଖ ତାର ଗୋଟେ ନାତୁଣୀକି ଜଣକୁ ଧରିକି ସେ ପାଠଶାଠ ପଢ଼ଉଛି କିମ୍ବା କିଛି ବି ତାକୁ ଦେଖ ଜରି ଗୁଡ଼େଇକି ସେ ଗୋଟେ ଘର ରହୁଛି ତାକୁ ଗୋଟେ ଯଦି ଆମର ସରକାର ସହଯୋଗରେ ଯଦି ଗୋଟେ କ'ଣ ଗୋଟେ ମାନେ ସାହାଯ୍ୟ ହୁଅନ୍ତା ତାହେଲେ ସେ ଭଲ ଉପକାର ହୁଅନ୍ତା ତାଙ୍କର ପିଲା ଛୁଆ ତିନିଟା ଥିଲା ସେମାନେ ବି ଖରାପ ହୋଇଗଲେଣି ସିଏ ଖଟି ଖାଉଛି କିନ୍ତୁ ତା ନାତୁଣୀକୁ ଧରିକିନା ଅଛି ତାର ପିଲା ଛୁଆ ତିନିଟା ପଳେଇଲେଣି ଆଉ ବର୍ତ୍ତମାନ ସେ କ'ଣ କରିବ କାହାକୁ ମାଗି ଜାତିକରି ତ ଖାଉନାହିଁ ସେ ତାର ପୁଲା ଭୁଗା କରିକିନା ବିକି ବାନ୍ଧିକିନା ଖାଉଛି ଆଉ କିନ୍ତୁ ତାକୁ ଗୋଟେ ଆବାସ ଯୋଜନା ଯଦି ସରକାର ସାହାଯ୍ୟ କରନ୍ତେ ତାହେଲେ ସେ ଉପକୃତ ହୁଅନ୍ତା ଆଉ ଏ ଅଭିଯୋଗ ନେଇ ଆମେ ପହଞ୍ଚିଥିଲୁ ତୁମୁଡ଼ିବନ୍ଧ ବ୍ଲକ ବିଡିଓ ଲକ୍ଷ୍ମଣ ସୋରେନଙ୍କ ପାଖରେ ଆଗକୁ ସୁକୁମାରୀ ପରିଚାଙ୍କ ପାଇଁ ଆବାସ ଗୃହ ଯୋଗାଇ ଦେବା ପାଇଁ ସେ କ୍ୟାମେରା ଆଗରେ ସୂଚନା ଦେଇଥିଲେ କୌଣସି କାରଣବଶତଃ ହୁଏତ ତାଙ୍କୁ ସେ ଡକ୍ୟୁମେଣ୍ଟ ଦେଇପାରିନଥିବେ କି ଆବସେଣ୍ଟ ଥିବେ ଭିଲେଜରେ ସେ ଦୃଷ୍ଟିକୋଣରୁ ହୁଏତ ସେ ଡିପ୍ରାଇଭ୍ ହୋଇକି ଥାଇପାରନ୍ତି ତାଙ୍କ ନାଁ ଆମର ଗ୍ରିଭେନ୍ସ ପୋର୍ଟାଲରେ ରହିଛି ପରବର୍ତ୍ତୀ ସମୟରେ ଯଦି ଏମିତି ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ଆସେ ସ୍ପେଶିଆଲି ସେଇ ଟାଇପ୍ର ବେନିଫିସିଆରୀମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ ସେତେବେଳେ ଆମେ ଚେଷ୍ଟା କରିବୁ ତାଙ୍କୁ ପ୍ରାୟୋରିଟିରେ ଆବାସ ଯୋଜନାରେ ସାମିଲ କରିବା ରାଜ୍ୟ ସରକାରଙ୍କର ଆବାସ ତାଲିକାରୁ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ ଆଜି ଆବାସ ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କର ସ୍ଥାନ ମିଳୁଛି ଆମେ ଆଜି ଅଛୁ ତୁମୁଡ଼ିବନ୍ଧ ବ୍ଲକ ନୂଆମୁଣ୍ଡା ସାହିରେ ଏଠାରେ ଏକ ବୃଦ୍ଧ ଅସହାୟ ମା ପଲିଥିନ୍ ତଳେ ଦୀର୍ଘ ଦିନ ହେଲା ଜୀବନ କାଟୁଛନ୍ତି ବିଭିନ୍ନ ସମୟରେ ଏ ଅସହାୟ ବୃଦ୍ଧ ମା ତୁମୁଡ଼ିବନ୍ଧ ବ୍ଲକରେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ସରପଞ୍ଚକୁ ବି ଦାବି ଜଣାଇଛନ୍ତି ମୋତେ ଗୋଟେ ଘର ଖଣ୍ଡିଏ ଦିଅ ବୋଲି କିନ୍ତୁ ଏ ଦାବି ତାଙ୍କର ଦୃଷ୍ଟି ଅଡୁଆଡ଼ରେ ରହିଯାଇଛି ତୁମୁଡ଼ିବନ୍ଧ ବ୍ଲକ ନୂଆମୁଣ୍ଡା ଗାଁରୁ ରାମାନନ୍ଦ ଘଡ଼େଇ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।